ଆମର ଆସନ୍ତାକାଲି ଆମର ସମସ୍ତଙ୍କ ଗଞ୍ଜାମବାସୀଙ୍କର ପ୍ରିୟ ନେତା ଏବଂ ସବୁଠୁ ମୁଁ କହିବି ଦରଦୀ ବନ୍ଧୁ ହିସାବରେ, ପ୍ରତ୍ୟେକ ବ୍ୟକ୍ତିର ଦରଦୀ ବନ୍ଧୁ ହିସାବରେ ସେ ପରିଚିତ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କାଲିକି ଆସୁଛନ୍ତି କବିସୂର୍ଯ୍ୟନଗରକୁ। ବିଶେଷ କରିକି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କ ସହିତ କିଛି ସମୟ, କିଛି ମୁହୂର୍ତ୍ତ ବିତେଇବା ପାଇଁ ସିଏ ଆସୁଛନ୍ତି। ଆଉ ସିଏ ବିଭିନ୍ନ ସମସ୍ୟା ବିଷୟରେ ବି ବୁଝିବା ପାଇଁ କହିଛନ୍ତି, ସମୟ ଦେବେ ଚାଷୀ କେତେ ଜମା କହିଛନ୍ତି। ଆମେ ତ ଯାହା ରେସ୍ପନ୍ସ ପାଉଛୁ, ପାଖାପାଖି ବୋଧେ 10,000 ଚାଷୀ ଏଠି ଜମା ହେବାର ଆମେ ଆକଳନ କରୁଛୁ। ବୋଧେ ସେଇଭଳିଆ ଆସିବେ ଆଉ ଦେଖିବେ ସେ ବି। ତାଙ୍କର ତ ସମସ୍ତେ ଭାରି ଖୁସି ଅଛନ୍ତି। ଯେଉଁ ଏଭଳି ବିପରୀତ ପରିସ୍ଥିତିରେ ମଧ୍ୟ ଚାଷୀମାନେ ଭାରି ଖୁସି ଅଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯିବୁ, ସେଇ କଥାଟା ପାଇଁ ସେ ଭାରି ଖୁସି ଅଛନ୍ତି ଏବଂ ଜନସାଧାରଣ ବି ଭାରି ଖୁସି। ସେଇଟା ଏଇ ପ୍ରଶ୍ନର ଉତ୍ତରଟି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଖରେ ରହିଛି। ଓଡ଼ିଶାବାସୀଙ୍କର ଯେଉଁ ଭରସା ଥିଲା ଯେ କିଛି ପରିବର୍ତ୍ତନରେ ଆମେ ପାଇବୁ, କିନ୍ତୁ ପରିବର୍ତ୍ତନରେ କେବଳ ଶୂନ ହିଁ ପାଇଲେ। କେବଳ ଖାଲି ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ ଛଡ଼ା ଆଉ କିଛି ସେ ହାସଲ କରିନାହାନ୍ତି ସରକାର। ସରକାର କେବେ ମଧ୍ୟ କାହା ପାଇଁ ଚିନ୍ତା କରିନାହାନ୍ତି। ଦେଖନ୍ତୁ, ପେଡି ପ୍ରୋକ୍ୟୁରମେଣ୍ଟ ବହୁତ ଦିନ ଆଗରୁ ପ୍ରୋସେସ୍ ଚାଲିଲାଣି, ନାଁକୁ ଚାଲିଛି। ପ୍ରତ୍ୟେକ ଦିନ ମନ୍ତ୍ରୀମାନେ ବହୁତ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ କାର୍ଯ୍ୟ ହେଉଛି ଶୂନ। ଆମର ଡିମାଣ୍ଡ ହେଉଛି, ଯେଉଁ ଧାନ ଆଜି ଯେଉଁ ଯେତିକି ଧାନ ବି ବଞ୍ଚିଛି, ଅନ୍ତତଃ ସେଇ ଧାନକୁ ପେଡି ପ୍ରୋକ୍ୟୁରମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ନିଅନ୍ତୁ ସରକାର ଆଉ ଯେଉଁ କ୍ଷୟକ୍ଷତି ଘଟିଛି ତାର କମ୍ପେନସେସନ୍ ଦିଅନ୍ତୁ। ସେଇଟା ଓଡ଼ିଶାବାସୀ ନିର୍ଣ୍ଣୟ ନେବେ, ତାର ଉତ୍ତର ବି ଓଡ଼ିଶାବାସୀ ଦେବେ ଏବଂ ସିଏ ଜାଣିଛନ୍ତି କିଏ ସବୁବେଳେ ତାଙ୍କ ସହିତ ରହିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ଏ ଯେଉଁ ମିଛୁଆ ଦେଖାଣିଆ କାମ କରୁଛନ୍ତି ବିଜେପିର ସରକାର, ସେଇଟା ଲୋକ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ପ୍ରମୋଦ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେପି ସବୁବେଳେ ଜାମୁଲା ରାଜନୀତି କରୁଛି, ଦି ମୁହାଁ ରାଜନୀତି କରୁଛି। ଆଜିକି 8 ଦିନ ହେଲାନି, ବର୍ଷା ସରିଲାନି, ଚାଷୀମାନେ ହନ୍ତସନ୍ତ ହୋଇ ବିଲରୁ ଧାନ ନେବାକୁ ବସିଲେନି। ଆପଣ ମଣ୍ଡି ବ୍ୟବସ୍ଥା ତ କହିଲେ ନ ସରେ। କିନ୍ତୁ ଆମ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯିଏ ସଭାପତି ନବୀନ ବାବୁ, ସିଏ ସବୁବେଳେ ଚାଷୀଙ୍କ ସହିତ ଅଛି ଆଉ ଚାଷୀଙ୍କ ହିତ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସିଏ ଦେଖିଲେ ଯେ ଗଞ୍ଜାମରେ ଚାଷୀମାନେ ବହୁତ ହନ୍ତସନ୍ତ ହୋଇଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ବୁଝିବେ ଏବଂ ଡିମାଣ୍ଡ କରାଯିବ ଯେ ସରକାରକୁ ଚାଷୀମାନଙ୍କୁ ତାଙ୍କର ଉପକୃତ ଦିଆଯାଉ, ତାଙ୍କର ପ୍ରାପ୍ତି ତାଙ୍କୁ ମିଳୁ। ଯେପରି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଲା, ଯେବେ ପ୍ରୋଗ୍ରାମ କାଲି ଯେତେବେଳେ ଜଣାପଡ଼ିଲା ଯେ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେଉଛି ଆମର ଗଞ୍ଜାମ ଜିଲ୍ଲା, ସାଙ୍ଗେ ସାଙ୍ଗେ ବିଜେପିର ନିଦ ହଜିଗଲା। କାହିଁକି ନା ବିଜେପି ଜାଣିଛି ଯେ ନବୀନ ବାବୁକୁ ସମସ୍ତେ ଭଲ ପାଉଛନ୍ତି ଆଉ ନବୀନ ବାବୁଙ୍କୁ ଆଜି ମଧ୍ୟ ତାଙ୍କର ଲୋକପ୍ରିୟ ଅଛି ଆଉ ଗଲା ପରେ ବହୁତ ଫରକ ପଡ଼ିବ। ସେଥିପାଇଁ ରାତାରାତି ମିଟିଂ ଡାକି ରାତାରାତି ତାଙ୍କର ଏମଏଲଏ ବୁଲୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଗଞ୍ଜାମ ଆଜି ଆସିଛନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିବା ଲାଗି ଯେ ଚାଷୀ ଉପକୃତ ହୋଇପାରିଲେ ଆଉ ବିଜେପି ସରକାର ଡରି ଯେଉଁ ଘୋଷଣା କରିବାକୁ ଯାଉଛନ୍ତି, ସେଥିପାଇଁ ଚାଷୀ ବହୁତ ଉପକୃତ ହେବେ। ଆଉ ଭଗବାନ ସବୁବେଳେ ଆମ ନବୀନ ବାବୁଙ୍କୁ ଏପରି ଚାଷୀମାନଙ୍କୁ ସାହାଯ୍ୟ କରିବାକୁ, ଲୋକମାନଙ୍କୁ ସାହାଯ୍ୟ କରିବାକୁ ଆସନ୍ତୁ। ସେମାନଙ୍କର ତ ସାହାଯ୍ୟ ମନୋବୃତ୍ତି ନାହିଁ, କିନ୍ତୁ ନବୀନ ବାବୁ ଯେତେବେଳେ ଆସିବାର ଶୁଣୁଛନ୍ତି, ଲୋକଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। ନବୀନ ବାବୁଙ୍କ ଲାଗି ଲୋକଙ୍କର ଉପକୃତ ହୁଅନ୍ତୁ।